ଫ୍ରେଣ୍ଡସ୍, ଆମର ଆଜି ଚାଲିଛି ଚିକେନ୍ କଷା। ଚିକେନ୍ କଷା ସାଙ୍ଗେ କ'ଣ ହେବ ଗଣେଶ? ରୁଟି କରିବ ନା ଭାତ? ଚିକେନ ମୁର୍ମୁରା କହୁନ। ଭାତ ହବ। ଚିକେନ୍ ମୁର୍ମୁରା। ଚିକେନ ମୁରମୁରାକୁ ଆଉ କ'ଣ କୁହନ୍ତୁ? ଜିରା ରାଇସ୍ ଟିକେ କରିଦେବା। ଜିରା ରାଇସ୍। ଆଉ କ'ଣ କରିବା, ସେତିକି କୁହ ହେଲା। ସେତିକି ହଉ ନା ଆଉ କ'ଣ? ନାଇଁ, ସେତିକି ଆଉ। ଲଙ୍କା ଗୁଣ୍ଡ ଟାଇମ୍ ନାହିଁ, ଇଏ ବର୍ଷା କ'ଣ ପାଗ। ଏମିତି ଧଳା ଧଳା ଦେଖାଯାଉଛି? ଏତେ ଲଙ୍କା ଗୁଣ୍ଡ ମାନେ ନାଇଁ କି? ଲଙ୍କା ଗୁଣ୍ଡ ମରା ହେଇନି। କେତେବେଳକୁ ମରା ହବ ତାର ସମୟ ମରା ଅଛି। ମସଲା ଟିକେ ଅଧା ହେଇଗଲେ ମରା ହବ ଆଉ। ଆଉ ମଙ୍ଗୁଳି ବାବୁ, ଆପଣ କ'ଣ କହୁଛନ୍ତି? ମୁଁ କ'ଣ କହିବି? ମୁଁ ଖାଲି ଖାଇବାକୁ ଆଇଛି। ନା ଜାଳ ଖେଞ୍ଚିବାକୁ? ଜାଳ ଖେଞ୍ଚିବି, ଖାଇବି ଆଉ। ବଢ଼ିଆ। ଆଉ ତାହେଲେ ଏଇଟା ତମର ତାହେଲେ ମାନେ ମାସକୁ କେଇ ଥର ଏମିତି କର? ଏ 7-8 ଥର ହେଇଯାଉଛି ଆଉ। ମାନେ ଗୋଟେ ଧନ୍ଦାରେ ଚଲେଇଛ ଆଉ। ବାପ ଭାଇ ଦେଖ କ'ଣ କହିଲେଣି। କ'ଣ କରିବା ବାପ ଭାଇ? ମାଛ ଚାଷ ରାକା କରିଛି, ଆଣିଥିଲେ ଘାଣ୍ଟିଆ କରିଥାନ୍ତୁ। ମାଛ ଚାଷ, ସେ ଚାଷ। ମାଣ୍ଡ ଚାଷ। ଇସ୍, ବାପରେ, ବାପ ଭାଇ ଆରମ୍ଭ କଲେ। ଜୁନି, ଆଜି ମ୍ୟାଚ୍ ଚାଲିଯିବ ଆଇପିଏଲ୍, ତମେ ଯାଇନା? ଯିବା ଆଉ, ଟ୍ରେନ୍ ମିସ୍ ହେଇଗଲା। Train miss? Train miss ହେଇଗଲା, ବର୍ଷା ହେଲା, ମିସ୍ ହେଇଗଲା, ଯାଇପାରିଲୁନୁ ଆଉ। ଆଚ୍ଛା, ସବୁ ଘଟଣା। ଆଉ ତମର ଆଉ କେତେ ସମୟ ଲାଗିବ? ମିଡ଼ିଆ ଆସିକି ବାଣ୍ଡ ପଚାରୁଛି ସାମ୍ବାଦିକ। ହେଁ, ଏଇଟା ତମର କେତେ ସମୟ ଲାଗିବ? ଏଠି ଆଉ 15-20 ମିନିଟ୍ ରେଡ଼ି। ଭାତ ପାଇଁ କହିଲେଣି? ହଁ, ଭାତ ପାଇଁ କୁହା ହେଇନି, କହିଦେବା। ଅରୁଆ କରିବା ତ ଜଲ୍ଦି ହେଇଯିବ। ଆଉ ଗୋଟେ ଚୁଲି ଲଗେଇଦବ ନା ଭାତ ପାଇଁ।